ହ୍ୟାଲୋ, ସକାଳୁ ସକାଳୁ ପହଞ୍ଚି ଗଲି। ମିତ୍ର ଭାଇ ଜଗିଛନ୍ତି ପାଖରେ। ହ୍ୟାଲୋ ହ୍ୟାଲୋ ଟିକେ କହିଦିଅ। ଚା ପିଇବା ନା, ଚା ପିଇକି ଯିବା ନା। ତାପରେ ମିତ୍ର ଭାଇ ବର୍ତ୍ତମାନ ଚା ବିସ୍କୁଟ ପିଇବେ। ଚାଲନ୍ତୁ ବନ୍ଧୁଗଣ, ଆପଣଙ୍କୁ ମୁଁ ଦେଖେଇବି କେନ୍ଦୁଆରେ ଆମର କୁଡମି ଭବନ କେମିତି କଣ ହେଇଛି, ସବୁ ଜିନିଷ ଦେଖେଇବି। ପାଖରେ ମିତ୍ର ଭାଇ ବି ଆସିଗଲେଣି। କଣ କହିବ? ଆଉ ଆମର ଜାତି ପାଇଁ ଆମେ ଗୋଟେ ବଡ ଅନୁଷ୍ଠାନଟା ସରକାରଙ୍କ ଦ୍ୱାରା, ବିଗତ ସରକାର ଦ୍ୱାରା ଆମେ କରିପାରିଛୁ। ଏଇଟା ଆମର ଜାତିର ଏକ ଗର୍ବ। ଜିଲ୍ଲା ସ୍ତରରେ ଗୋଟେ ଆମେ ବସିବାର କୌଣସି ସୁଯୋଗ ପାଉନଥିଲୁ। ଆଜି ସମୟ ଆସିଛି, ଆମର କୁର୍ମୀ ବିକାଶ ଭବନ ଖଣ୍ଡେ ହେଇପାରିଛି କେନ୍ଦୁଆଠାରେ ଏବଂ ନିଶ୍ଚିତ ଭାବରେ ଇଏ ଆମର ଜାତି ପାଇଁ ସବୁବେଳେ ସବୁ ସମୟରେ କାମରେ ଲାଗିପାରିବ। ଇଏ ଆମ ପାଇଁ ଏକ ଗୌରବ ଦିନ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର କୁଡମି ଭବନ। ଆପଣଙ୍କ ଅପେକ୍ଷାରେ, ଉଦ୍ଘାଟନ ଅପେକ୍ଷାରେ ରହିଛି କୁଡମି ଭବନ। ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଭାଇ ଆମକୁ ଦେଇନାହାନ୍ତି, ଯୋଉଟା କି ହ୍ୟାଣ୍ଡ ଓଭର କରିନାହାନ୍ତି। କଣ୍ଟ୍ରାକ୍ଟର ଭାଇ ହ୍ୟାଣ୍ଡ ଓଭର କଲେ ଆମେ ଆମ ଏହାର ଉଦ୍ଘାଟନ କରିବୁ। ଉଦ୍ଘାଟନ ଅପେକ୍ଷାରେ ରହିଛି, ଦେଖିପାରୁଥିବେ। ତ ଡିୟର ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଇଏ ଆମର କୁଡମି ଘରଟେ ହେଇଛି, କୁଡମି ବିକାଶ ଭବନ କେନ୍ଦୁଆ ଠାରେ, ଯୋଉଟା କି ବୁଦାପଡସା ଏରିଆ। 20 ବାଇ 40 ର ଗୋଟେ ହଲଟେ ହେଇଛି। ଏଥିରେ ଆମର ଆପଣମାନେ ଦେଖୁଥିବେ। ତ ଆମେ ଆସିଛୁ ବର୍ତ୍ତମାନ ଏଠାରେ କଣ କି ଟିକେ ମାଟି ଫିଲିଂ ହବ। ତ କୋଉ କୋଉ ଜାଗାରେ ହବ, ଗାଁ ବାଲା ସବୁ ରେଡି କରିଛନ୍ତି। ଆମେ ତାଙ୍କୁ ଦେଖେଇଦେଲେ କୋଉ ଜାଗାରେ ହବ, ତ ସେ ଜାଗାରେ ପଡିକିରି ମାଟି ଫିଲିଂ ହେଲେ ଗୋଟେ ଜାଗାଟା ବଢିଆ ହବ। ତା ସହିତ ଆମର ଆଗାମୀ ଦିନରେ ଯୋଉ ହେବାକୁ ଅଛି ଏହାର ଗୃହ ପ୍ରବେଶ ଉଦ୍ଘାଟନୀ ଉତ୍ସବ, ଆଉ ଏଟା ଆମେ କେମିତି ଭଲସେ କରିପାରିବା। ଦେଖନ୍ତୁ, କନଷ୍ଟ୍ରକ୍ସନ ଅଫ କୁଡମି ବିକାଶ ଭବନ କେନ୍ଦୁଆ। ଯାହା ହଉ, ପୂର୍ବ ସରକାରରେ ପ୍ରତ୍ୟେକ ଅଞ୍ଚଳରେ ଖଣ୍ଡେ ଖଣ୍ଡେ ଘର ହେଇପାରିଛି। ତ ଆମେ ଆଗାମୀ ପୂର୍ବରୁ ଆମର ସରକାରଙ୍କ ପାଖରେ ବି ଦାବି ଥିଲା ଯେ କୁଡମି କେମିତି ଏସଟି ତାଲିକାଭୁକ୍ତ ହେଇପାରିବ ଆଉ କୁଡମାଲିରେ କେମିତି ସ୍କୁଲ କଲେଜ କେମିତି ପଢା ହେଇପାରିବ, ଜାତି ଭିତ୍ତିକ ଜନଗଣନା କେମିତି ହେଇପାରିବ, ଏ ଉପରେ ଆମେ ଦାବି ଉପସ୍ଥାପନ କରିଥିଲୁ। ତା ସହିତ କେମିତି ଆମର କୁଡମି ବହୁଳ ଅଞ୍ଚଳ ଗୁଡାରେ କେମିତି କୁଡମି ଘର ଖଣ୍ଡେ ଖଣ୍ଡେ ହେଇପାରିବ, ତା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। ଯାହା ବି ହଉ, ସରକାର ତ ସେସବୁ ଜିନିଷ କିଛି କଲେ ନାହିଁ, କିନ୍ତୁ ଏ କେନ୍ଦୁଝରର କେନ୍ଦୁଆ ଅଞ୍ଚଳରେ ଖଣ୍ଡେ ଘର ମଧ୍ୟ ଦେଇଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ଦରଖାସ୍ତ ଦେଇଥିଲେ, ସେ ସବୁ ଜିନିଷ ଗୋଟେ ହେଇଛି। ଆଉ ଆପଣଙ୍କ ଅପେକ୍ଷାରେ, ଉଦ୍ଘାଟନ ଅପେକ୍ଷାରେ, ଫିତା କଟା ପାଇଁ ବାକି ଅଛି। ଆପଣଙ୍କୁ ଅପେକ୍ଷା, ନିହାତି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ ରହିବ। ଆଉ କେମିତି ଏ ଅଞ୍ଚଳର ବିକାଶ, କୁଡ଼ୁମୀମାନଙ୍କର ବିକାଶ ସାଜିବ, ଏହା ଆମର ଆଶା ରହିବ।